वंदे देव उमापति सुर गुरु वंदे जगत कारणम वंदे पन्नग भूषण मृगधरम वंदे पशुनां पति वंदे सूर्य शशांक वर्णी नयन वंदे मुकुंद प्रियं वंदे भक्त जनाश्रयं च वरदम वंदे शिवं शंकरं। अर्गस टीवीर भाव भक्ति मुक्तिर मधुर मंगल कार्यक्रम त्रिनयन परिसर को अगणित दर्शक मानंकु अभिनव स्वागत सहित समस्तंकु बार बार प्रणाम। आज पावन परिसर रे महेंद्र मुहूर्त रे भगवान कर शिवंकर एक चमत्कार कथा प्रसंग चोर उद्धरिले शंकर आलोचना परिसर को आसुछंती। भगवान कर महिमा संपर्क रे मुनि माने पचारुछंती सनत कुमार को। समस्त मुनि मानकर प्रश्न सनत कुमार को उद्देश्य रे जेहे महाभाग केवल कौन साधु संत महंत ज्ञानी यही माने शिव को आराधना करी उपकृत हेबे जो माने निम्न नीच एवं हीन निष्पेषित से माने कौन शिवंकर कृपा पाइबे नहीं। ये प्रश्न को सुनिला परे चमत्कार भावरे समीक्षा करुछंती सनत कुमार। से समीक्षार उत्तर कौन एक आख्यायिका माध्यम रे तार समाधान प्रदान करुछंती। आख्यायिकार मूल हेतु होउची जे भुजबल चोर शैव पुराण रे गोटे भुजबल नामक जने लोक जिए चोर भाव रे प्रसिद्धि अर्जन करथिला तार ना टिके देखंतु ना सहित भी कामर सामंजस्य अछि। भुजरे बहुत बल तेणु से भुजबल बलवान बलशाली लोक आउ तार प्रमुख काम से बल को से असत बाटे ही लगे देछि सबुबेले निज भुजबल पराक्रम रे जंगल भितर दे जाउथिबा लोक मानंकु भुजबल कौन करे ना धमकेइबो तांको मारधर करिवो जदि से जिनिष नदेले तांको छड़ा छड़ी करिवो जदि बेसी असुविधा हला ताले मुसल ठेंगारे प्रहार करिवो आ ठेंगारे बाड़ेला परे मुंडु कोन मुंड फाटिबो लोकटि सेटि मरिबो तापरे ता जिनिष पत्र से चोरिया चोरी करी नैगिरि जीवो। ये थिला भुजबलर नित्य नैमितिक प्रतिदिनर काम। पूर्व काले भुजबल नामे एक चोर थिला सेहु बास करी से जम्बू दीपर चोर विद्यारे ताहार भारी करामती चाहू चाहू हरी निये परर संपत्ति। अन्यर धन संपत्ति को से निजर असत उपाय रे करायत करी नेउथिला। एमिति एक घटना जेतेबेले दैनिक हेला सेही बाट दे जातायत करूथिबा पथिक माने यात्री माने मनरे चिंता हेला पाख पड़सा गाँ गंडा जी जिते थे से बाट देखिए कई जावासवा कले ना काँ बाँ जदि किए दईवात के जावासवा कै भुजबल छकिकी थी बाहर पकेले ता जिनिषपत्र गंठिला पत्र धरी पलैथ से तेणु लोक मान मन भितर गोटे भयर वातावरण सृष्टि कराला भुजबल चोर। एमतीका है मस मस धरी लोक मैंने से बाट दिए कि जावासवा कले नहींपर कौन हम यार तो काम करवा चोरी प्रवृत्ति जितने के चोर घरे जहाँ धन संचय कर सब सरीगला जिते बड़े स्त्री पचारा तुम्हें कौन आउ कि रोजगार कर आणुन घरे चाउल ना पर पिलांर पोशाक ना भुजबल मनरे चिंता कला आउ बाटे छकिले लाभ हम ना कौन कला
ନା ସେ ତାର ତରିକା ବଦଳେଇ ଦେଲା, ଗାଁ ଭିତରକୁ ବସିଲା। ଦିନରେ ବୁଲାବୁଲି କରି ଦେଖିକି ଯିବ କାହା ଜିନିଷ କେଉଁଠି ଅଛି, କାହା ବାଇରେ କଖାରୁ, କାହାର ସିନ୍ଦୁକରେ କିଏ କେଉଁଠି ରଖୁଛି, ସବୁ ତାକୁ ଠିକଣା କରି ରାତିରେ ଯାଇକି ତାକୁ ଚୋରେଇବ। ଭୁଜବଳ ନାମଟି ତାର, ଚୋରି ବିଦ୍ୟାରେ ଧୁରନ୍ଧର, ତାକୁ କେହି ଧରି ନ ପାର, ଭୁଜବଳ ନାମଟି ତାର। ସେ ଏତେ ଧୁରନ୍ଧର, ମାନେ ଆପଣ ଦେଖିବେ ମାଳିକାରେ ବି ଗୋଟେ ବଢ଼ିଆ କଥା କୁହାହେଇଛି। ଏବେ ମାଳିକାରେ କୁହାହେଇଛି ଯେତେବେଳେ କଳି ପ୍ରବଳ ହେବ ଚୋରମାନେ ଭାରି ସଂଖ୍ୟାରେ ବଢ଼ିବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେ କଥା କହିଲେ, ବସିଲା ସ୍ଥାନ ଦ୍ରବ୍ୟ ହେବ ଚୋରି, କାର ପରେ ବିଶ୍ୱାସ ନୋହିବ କାହାରି, କାହା ଉପରେ କାହାର ବିଶ୍ୱାସ ହେବ ନାହିଁ। ଲୋକେ ଏଭଳି ଅବସ୍ଥାକୁ ସମ୍ମୁଖୀନ କରିବେ ଯେତେବେଳେ ଘୋର କଳି ହେବ। ଆପଣ ଦେଖିବେ ଏଭଳି ଘଟଣା ସବୁ ଘଟୁଛି, ଆପଣ ବସିଥିବେ ପାଦ ପାଖରୁ ଚପଲ କିଏ ନେଇକି ପଳେଇଲାଣି, ଧାନ ଦାଣ୍ଡରେ ଶୁଖିଆ ହେଇଛି ଉଷୁନା ଧାନ, ଜଗିଛନ୍ତି ତ ଭଲ, ଯଦି ଜଗୁନାହାନ୍ତି ତାହେଲେ ସେ ଉଷୁନା ଧାନ ବି କିଏ ଚୋରେଇକି ନେଇଯାଉଛି। ତେଣୁ ସବୁବେଳେ ତାଲା ପକେଇକି ଯଦି ଆପଣ ସୁରକ୍ଷିତ ନ ରଖୁଛନ୍ତି ତାହେଲେ ଚୋରି ହେଇଯିବ। ଏ ଚୋରି ବିଦ୍ୟାଟା ପରବର୍ତ୍ତୀ ସମୟରେ ସାଧାରଣତଃ ଦ୍ୱାପର ଯୁଗରେ ବେଶୀ ହେଲା, ତ୍ରେତୟା ଯୁଗରେ ଯାହା ଥିଲା ଦ୍ୱାପର ଯୁଗରେ ତା'ର ବେଶୀ ପରିମାଣରେ ହେଲା। ଯେଉଁଥିପାଇଁ ଯୁଧିଷ୍ଠିର ଦିନେ ଗୋଟେ କମାରଶାଳ ପରିଦର୍ଶନ କଲାପରେ ପଚାରିଲେ, କହିଲି ଇଏ ଜିନିଷଟା କ'ଣ, କମାର କହିଲେ ଆଜ୍ଞା ଇଏ ହେଉଛି ତାଲା। ନା ଇଏ କାମ କ'ଣ, ନା କବାଟରେ ୟାକୁ ଲଗେଇଦେଲା ପରେ ଆଉ କିଏ କବାଟ ଖୋଲିପାରିବେନି, ଦ୍ୱାପର ଯୁଗରେ ତାଲାର ସୃଷ୍ଟି ବୋଲି କେତେକ ତଥ୍ୟ ମିଳେ। ତେଣୁ ଏ ଯେଉଁ ଚୋରି କଥା, ଭୁଜବଳ କି ମହା ଧୁରନ୍ଧର ଚୋର ପ୍ରତ୍ୟେକ ଘରେ ପଶି ଏଭଳି ଭାବରେ ଗ୍ରାମେ ଗ୍ରାମେ ଚୋରି କଲା, ଲୋକମାନେ ପ୍ରମାଦ ଗଣିଲେ, ସମସ୍ତଙ୍କ ମନରେ ଭୟ, ଯାହା ତ ଭଲ ଜିନିଷ ରଖିଲେ, ମୂଲ୍ୟବାନ ଦାମିକିଆ ଜିନିଷ ଦେଖିଲେ ସବୁ ନେଇଯାଉଛି, କେମିତିକା ଆମେ ତା କବଳରୁ ଉଦ୍ଧାର ପାଇବା। ସମସ୍ତେ ନିଜକୁ ଶଙ୍କିତ ମନରେ ଗ୍ରାମ ସଭା ଡକେଇଲେ, ଗାଁ ସଭାରେ ନିଷ୍ପତ୍ତି ହେଲା, ଆରେ ସେ ତ କେଉଁ କାହା ଘର ଛାଡ଼ୁନି, ଆଜି ଏ ଘର କାଲି ସେ ଘର, ବାର ବାର ଘରକୁ ଘର ଚୋରି କରୁଛି। ସମସ୍ତେ ନିଷ୍ପତ୍ତି କଲେ ଗାଁର ମୁଖିଆମାନେ ଯେ ଆମ ଆଞ୍ଚଳିକ ବୈଠକ କରିବା, ଆଞ୍ଚଳିକ ବୈଠକ ମଧ୍ୟ ହେଲା। ସେ ଆଞ୍ଚଳିକ ବୈଠକରେ ନିଷ୍କର୍ଷ ବାହାରିଲା, କ'ଣ ନିଷ୍କର୍ଷ ନା ଆମ ଅଞ୍ଚଳର ରାଜାଙ୍କୁ ଯାଇକି ଜଣେଇବା, ରାଜା ହେଉଛନ୍ତି ମୁରବୀ ମୁଖିଆ, ରାଜାଙ୍କୁ ଯଦି ଆମେ ଜଣେଇବା ରାଜା ସମାଧାନ କରିବେ, ପ୍ରତିକାର କରିବେ। ସମସ୍ତେ ଯାଇ ରାଜାଙ୍କୁ ଜଣେଇଲେ, ରାଜା ଭୁଜବଳକୁ ଡକେଇଲେ ଏବଂ ଆଲୋଚନା ଚାଲିଲା। ରୁଣ୍ଡ ହୋଇଛନ୍ତି ଅଞ୍ଚଳର ସମସ୍ତ ମୁରବୀମାନେ, ଯେଉଁମାନଙ୍କ ଘରୁ ଚୋରି ଯାଇଛି ସମସ୍ତେ ଉତ୍କଣ୍ଠିତ ଭାବରେ ଦରବାରରେ ପହଞ୍ଚି ଯାଇଛନ୍ତି, କ'ଣ ବିଚାର କରୁଛନ୍ତି ମହାରାଜ, ଅଭିଯୋଗ କ'ଣ। ରାଜା ଆଗେ ପକ୍ଷମାନଙ୍କ ଠାରୁ ଶୁଣିଲେ, ଆବାଳ ବୃଦ୍ଧ ବନିତା ନିର୍ବିଶେଷରେ କିଏ କହିଲେ ଆଜ୍ଞା ମୋ ବେଡ଼ସିଟ୍ ନେଇଯାଇଛି, କିଏ କହିଲେ ଆଜ୍ଞା ମୋ ବାରିରୁ ପରିବା ନେଇଯାଉଛି, କିଏ କହିଲେ ଆଜ୍ଞା ଆମ ସିନ୍ଦୁକ ନେଇଯାଇଛି, ଯାବତୀୟ ରକମର ସମସ୍ତଙ୍କ ପାଟିରୁ ବହୁବିଧ ଜିନିଷମାନଙ୍କର ଚୋରି ବର୍ଣ୍ଣନା ରାଜା ଶୁଣିଲେ। କହିଲେ ଏଇ ଗୋଟିକ ଲୋକ ନା ଆଜ୍ଞା, ଆଉ କିଏ, ଇଏ ତ ଏଇ ଅଞ୍ଚଳର ସବୁଠୁ ପୁରୁଖା ନାମୀ ଦାମୀ ଚୋର। ଚୋରକୁ ପଚରାଗଲା, ଭୁଜବଳକୁ ରାଜା ପଚାରିଲେ, କହିଲେ ତମେ ଏ ଯେତେ ଅଭିଯୋଗ ଆସିଛି ତମ ନାଁରେ, ତମେ ୟାକୁ ଖଣ୍ଡନ କରିବ କି। ଭୁଜବଳ ହାତ ଯୋଡ଼ିଲେ, କହନ୍ତିନି ଚୋର ମୁହଁ ବହୁଳିଆ, ହାତ ଯୋଡ଼ିକି କହିଲେ, ମଣିମା ଧର୍ମାବତାର, ଇଏ ସବୁ ଯେତେ ଲୋକ ମୋ ନାଁରେ ଦୋଷ ଦେଉଛନ୍ତି, ପ୍ରକୃତରେ ଦୋଷଟା ମୋର ନାହିଁ, ମୋ ନା ମାନେ ମୁଁ କେବେ କାହା ଘର ଭିତରୁ ଜିନିଷ, କାହା ବାରିରୁ ପରିବା, ଯେତେ ଯେତେ ସବୁ ଅଭିଯୋଗ ମୋ ନାଁରେ ଅଛି ସେଭଳି ଜିନିଷ ମୁଁ କେବେ କରିନି। ରାଜା ପଚାରିଲେ, ଆରେ ଯଦି ଜଣେ କିଏ କହିଥାନ୍ତା ତାହେଲେ ମୁଁ ହୁଏତ ବିଶ୍ୱାସ କରିନଥାନ୍ତି, ଏକ ଆଖି ଆଖି ନୁହେଁ କି ଏକ ସାକ୍ଷୀ ସାକ୍ଷୀ ନୁହେଁ, ଆରେ ଜଣେ ନୁହଁ ପଣେ ଲୋକ ତୋ ବିରୁଦ୍ଧରେ କହୁଛନ୍ତି, ଅନେକ ଲୋକ ତୋ ସମ୍ପର୍କରେ ଅଭିଯୋଗ ବାଢ଼ୁଛନ୍ତି। ଭୁଜବଳ କହିଲା, ଆଜ୍ଞା କହିବେ ଯଦି ମୁଁ ନିୟମ କରିଦେବି, ଏମାନେ ସମସ୍ତେ ମୋତେ ସହି ପାରୁନାହାନ୍ତି, ଏମାନେ ବିଲବାଡ଼ିରେ ଖଟି ଖଟିକିରି ରୋଜଗାର କରୁଛନ୍ତି, ମୁଁ ଟିକେ ସେମିତିକା କରେନି, ମୁଁ ବେପାର ବାଣିଜ୍ୟ କରି ଭଲରେ ଦୁଇ ପଇସା ରୋଜଗାର କରି ଚଳୁଛି, ମୋ ଉପରେ ଏମାନଙ୍କର ଅହମତା ଅହମିକା ଈର୍ଷା, ତେଣୁ ସମସ୍ତେ ମୋତେ ଗୋଟେ ଖାଲରେ ପକାଇବା ପାଇଁ ଏ ବାଟ କରିଛନ୍ତି। ରାଜା ହସିଲେ, କହିଲେ ନା, ଇଏ ଯେତେ ସଫେଇ ଦେଲେ ମଧ୍ୟ ଏ ସକଳ ଲୋକମାନଙ୍କର ଯଦି ଗୋଟିଏ ଲୋକ ଉପରେ ଅଭିଯୋଗ ହେଉଛି ନିଶ୍ଚୟ ତା ଭିତରେ କିଛି ବାସ୍ତବତା ରହିଛି। ଏହା ଶୁଣି ନରପତି ଡକାଇ ଡଗର,
तुरंत एहाकु राजू कर जे बाहर कहला रे किए अछ एक ढोल बजे करी पूरा राज्यर सीमा डियाई दियो नाही जदि ये आम कथा बहिर्भूत हबो ताले को सुली रे चढ़े देबा। भुजबल चिंता कला जेतिकी चोरेली चोरेली जदि विपद पड़िलानी सुली रे बसिबा अपेक्षा बनो राज्य डेंगरी पळेले जह पळायति सहजीवती जी पळैबो से बंची जीव कारण पुनरपि जीवन पुनरपि मरण जो कथा थरे गले पुणी आउ मनुष्य जन्म हो बोली किछ माने नाही तेणु मनुष्य जीवन हूँ सबुठ दुर्लभ तेणु मो जीवन को मो प्राण को बंचेबा को हेले राज्य को छाड़ी मत जावाक पड़ो। भुजबल जिते बाहर स्त्री पिला छुआ समस्त धरले कहला कहीं अपेक्षा कर पिला बारी जांकु धरी होइले बाहर राज्य सीमा डेई से होइले जे पार राज्यर सीमा को अतिक्रम करी आउ गोटे राज्य पहुँचिले ये राज्य लोक सीना जाणी ये चोर बोली से अन्य राज्य पहुँचिले लोक मैंने भाविले कि जड़े विदेशी आसी से राज्य गोटे तंबू टाणी जा रही। अच्छा ये जो कहती ढिंकी स्वर्ग को गले धान कुटब जार जो प्रकृति सी जहाँ सुबंदोबस्त कले से प्रकृति छाड़बना ये तो चोर प्रकृति या लग खाइवा कड़े बास भल लगुच। भुजबल कौन कले ना दिने दीदिन जहाँ जमी दुख कष्ट आडजस्ट कले परे परे आरंभ कले पुनर्वार चोरी नुआ राज्य रे जो राज्य रे चोरी नथिला भुजबल पहुँचवार सप्ताह पर पुनर्वार चोरी आरंभ होला से राज्य रे समस्ते पुणी भारी व्यतीव्यस्त हेले कहले कौन चोरी पुणी आरंभ हो गला प्रकृति नैव मुचे न्याय रे समस्ते जेतेबेले व्याकुल हेले से भुजबल चोर को धरिबा पई आ जगिबा पई बसिला सभा बाजिला नागरा गाँ गाँ मान भितर बसिला सभा चंदा भेदा आदाय हला आदाय पैसा जोगाड़ हला कौन करवा ना आमे गाँव रे पहरा दबा पहरा नदे आमर धन जन एगुड़ाक सब सुरक्षित रही पारुनी तेणु जेतेबेले निजुक्ति दिगला पहरादार आ चोर कौन चोरी करवा सहज केबे भी सहज हम ना चोर भुजबल प्रमाद गणिला एमती कि पर अवस्था है से तो आणले पर चलना जो चोरी किसी पारुनी चोर पर बेले बेले खाली पा पीकर पर रही जाती पर स्त्री बुझेला कहला आम पाखे अनेक भल जिन अच्छी आम चाहिए कौन से गुड़ाक कर पारते तुम्हें कहीं पर जिनस चोरौच पर द्रव्यु लोस्ट्रवत पर जिनसटा को मटी टाए बोली भाविले तुम्हें भले रु तुम्हें पर जिनस को निज जिन भाया भावु सबुब पर अशांति आनी घरे भर्ती करुच तुम्हें ये कम छाड़ दि भुजबल कहला शुण मुझे चोरी विद्या छाड़ी मत रात निद हेनी आरे मनीष आप देखिए संसार भितर जगत भितर समस्ते तो जन्म होमर सब षटचक्र बोली साधुसंत मैंने शरीर भितर षडचक्र अच्छी जन्म बेला कहती से जन्म बेलें जी ड बिंदु पड़ा सी किए भी डरु डाक्तर होए भी डरु डकैत होेणु ये जो षडचक्र आधार लिंग नाभि यठार आरंभ कर कंठ ललाट पर्यंत विशुद्ध चक्र पर्यंत षडचक्र विचार रे जन्म समय रे जो विचार अनुसार माता पिता संजोग होता है तदनुरूप संतान मानक गुण वृत्ति बुद्धि सकल निर्णय कराई थाए तेणु कौ बेलें किए जन्म हो किपरि कर्म कर आगुरी स्थिरीकृत हो केते बेले बेले ता सामाजिक परिवेश परिवेष्टनी रे हुए तो परिवर्तित हो पारे तेणु ये भुजबल चोर स्त्री की बुझौच कहले सखी शुण तुम्हें जब तुम कथार पड़ कि चोरी विद्या छाड़ी तेल मत निद हम ना कारण मुझे बेलार जन्म होता घर झाटुआ कि पहरा ताको चोरी आण की आउ क्या घर थोबी मो घर को न आने पछे से कले मोर जा मन बुझ स्त्री कहला अद्भुत जंतु ये केमीका बुझेबी एमती दिन पर दिन गड़ी चली दिने घरे किसी खाइबा को ना श्रावण मस धारा श्रावण स्त्री कहले आज कौन पुंजे खाइबा को दियो आउ खाद्य अन्वेषण करने जितेबले भुजबल चोर जाई राजांकर जो बगीचा बगीचा भितर पशी बगीचा भितर अंधार होती श्रावण मस झिपझिपी वर्षा पड़ुची कौन से आणीम रातिर तो देखा जाऊनी कौटी कौन गच जोग को गोटे
ବେଲ ଗଛ ମୂଳେ ସେ ଗଛକୁ ଉଣ୍ଡାଳିଲା ବେଳକୁ ଜାଣିଲା ସେ ଗୋଟେ ବେଲ ଗଛ, କଣ୍ଟା ଅଛି ସେ ଗଛରେ, ପତ୍ର ବାସନା ହେଉଛି। ଯେତେବେଳେ ସେ ବେଲ ଗଛ ମୂଳେ ନିର୍ଣ୍ଣୟ କଲା ଯେ ଏଇ ଗଛରେ ନିଶ୍ଚୟ ବଡ଼ ବଡ଼ ବେଲ ମୁଁ ସକାଳେ ଦେଖିଥିଲି, ଆଉ ଏଇ ଗଛରୁ ହିଁ କିଛି ବେଲ ନେଇଗଲେ ତାକୁ ଭାଙ୍ଗିକିରି ଦେଲେ ପିଲାମାନେ ଖାଇବେ। ଗଛ ଉପରେ ଚଢ଼ିଗଲା ଭୁଜବଳ, ଗଛ ଉପରେ ଚଢ଼ି କିଛି ବେଲ ସଂଗ୍ରହ କରୁଛି। ଆଚ୍ଛା, ବେଲ ଦିନ ହୋଇଥିଲେ ସିନା ସହଜରେ ଜାଣିହୁଅନ୍ତା, ଯେହେତୁ ରାତି କଥା, କେଉଁଠି ବେଲ ଅଛି ତାକୁ ଖୋଜି ଖାଜିକି ଚେଷ୍ଟା କରୁଛି, ହାତରେ ଦେଖୁଛି ଏବଂ ବାରମ୍ବାର ଚେଷ୍ଟା ପରେ ଗୋଟେ ହାବୁଡ଼େ ପଡ଼ିଗଲେ ତାକୁ ତୋଳୁଛି। ବେଲ ତ ଖାଲି ତୋଳୁନି, ଯେତେବେଳେ ସେ ବେଲ ସଂଗ୍ରହ କରୁଛି ସେହି ସମୟରେ ପତ୍ର ବି କିଛି ଛିଣ୍ଡିକି ତଳକୁ ପଡ଼ୁଛି। ଆଉ ଏପଟେ ଶ୍ରାବଣ ମାସରେ ଝିପ୍ ଝିପ୍ ବର୍ଷା, ବର୍ଷା ପାଣି ତା ସାଙ୍ଗକୁ ବେଲପତ୍ର, ପାଣି ଆଉ ବେଲପତ୍ର ମିଶିକିରି ତଳକୁ ପଡ଼ୁଛନ୍ତି। ଆଉ ଯୋଗକୁ ଯେଉଁ ଜାଗାରେ ବେଲ ଗଛ, ସେ ବେଲ ଗଛ ମୂଳେ ଗୋଟିଏ ଶିବଲିଙ୍ଗ ଅଛି। ଶିବଲିଙ୍ଗ ଅଛି ବୋଲି କେହି ବି ଜାଣନ୍ତି ନାହିଁ। ଯେତେବେଳେ ଶିବଲିଙ୍ଗ ଉପରେ ସେଇ ବେଲପତ୍ର ପଡ଼ୁଛି ଆଉ ପାଣି ବିନ୍ଦୁ ବିନ୍ଦୁ ହେଇକିରି ପଡ଼ୁଛି, ଭଗବାନ ଶଙ୍କର ମହାନ ପ୍ରୀତ ହେଉଛନ୍ତି। ବେଲ ତଳୁ ଅଛି ଗଛେ ଚଢ଼ି ଭୁଜବଳ, ଆକାଶରେ ଘଟିଛନ୍ତି ସର୍ବମେଘମାଳ, ଝିପି ଝିପି କରି ତଳେ ପଡ଼ୁଅଛି ଜଳ, ସେ ଜଳ ପଡ଼ନ୍ତେ ନ ଜାଣଇ ଭୁଜବଳ। ଏ ଯେଉଁ ଆକାଶରୁ ପଡ଼ୁଥିବା ମେଘ ବେଲପତ୍ର ସାଙ୍ଗରେ ମିଶିକିରି ତଳକୁ ପଡ଼ୁଛି, ରାତିରେ ଭୁଜବଳ ବି ଜାଣୁନି, ସେ କିଛି ଜାଣିପାରୁନି। ତାର ତ ମୂଳ ଲକ୍ଷ୍ୟ ବେଲ ତୋଳିବା, ପତ୍ର ପଡ଼ିବା ସାଙ୍ଗେ ତାର କ'ଣ କାମ? କିନ୍ତୁ ସେ ପତ୍ର ଗୁଡ଼ିକ ଗଛ ମୂଳରେ ଥିବା ଶିବଲିଙ୍ଗ ଉପରେ ପଡ଼ୁଛି, ତା ସାଙ୍ଗରେ ଜଳ ବି ପଡ଼ୁଛି। ଆପଣମାନେ ଜାଣନ୍ତି ଜଳାଧାର ପ୍ରିୟ ଶିବ, ଶିବଙ୍କର ଯେତୋଟି ପ୍ରିୟ କଥା ଅଛି ତା ଭିତରୁ ବେଶୀ ପ୍ରିୟ ଯଦି ଶିବଙ୍କର ମୁଣ୍ଡରେ ପାଣି ଢଳା ହେବ। କୁହାଯାଏ ବ୍ରାହ୍ମଣ ତୁଣ୍ଡେ ଶିବଙ୍କ ମୁଣ୍ଡେ, ବ୍ରାହ୍ମଣଙ୍କ ତୁଣ୍ଡରେ ଦେଲେ ପୁଣ୍ୟ, ଶିବଙ୍କ ମୁଣ୍ଡରେ ଢାଳିଲେ ପୁଣ୍ୟ। ତେଣୁ ଜଳ ପଡ଼ୁଛି, ଏପଟେ ପତ୍ର ବି ପଡ଼ୁଛି, ସେ ପୁଣି ଆଉ କୌଣସି ପତ୍ର ନୁହଁ, ତ୍ରିଶାଖା ବେଲପତ୍ର, ମହାପୁଣ୍ୟ ପ୍ରଦାୟକ। ଆଉ ସବୁଠୁ ବଡ଼ କଥା, ଇଏ ନ ଜାଣିଲେ ମଧ୍ୟ ୟାର ଫଳ ମିଳିବ ନା ମିଳିବନି? ସନତ କୁମାର କହୁଛନ୍ତି ମୁନିମାନଙ୍କୁ, କହିଲେ ଦେଖ ଆଖି ବୁଝିବ, ଆଖି ବୁଝିକିରି ଚିନି ମିଶ୍ରି କନ୍ଦ ନବାତ ଗୁଡ଼ ତାକୁ ଆଖି ବୁଝିକିରି ଖାଇବ, କ'ଣ ଲାଗିବ ନା? ମିଠା ଲାଗିବ ନା? ତୁମେ ଆଖି ଖୋଲିକିରି ଖା କି ଆଖି ବୁଝିକିରି ଖା, ତା କାମ ସିଏ କରିବ। ଠିକ୍ ସେହିପରି ଶିବଙ୍କ ପାଖରେ ତୁମେ ଜଣାରେ ହଉ କି ଅଜଣାରେ ହଉ, ଜ୍ଞାନରେ ହଉ କି ଅଜ୍ଞାନରେ ହଉ, ଯଦି ତାଙ୍କୁ ବେଲପତ୍ର ଟିକେ ଦେଇଛ, ପାଣି ଟିକେ ଢାଳିଛ, ତା ଫଳ ଅବଶ୍ୟ ମିଳିବ। ଇଏ ଯେମିତିକା କଥା, ଜଣେ ଅମୃତ ଖାଇବ, ଆଖି ବୁଝିକିରି ଅମୃତ ଖାଇବ, ଫଳ ମିଳିବ ନା ନାହିଁ? ସେ ଅମର ହେଇଯିବ। ଜଣେ ଆଖି ବୁଝିକିରି ବିଷ ଖାଇବ, କହିବ ମୁଁ ତ ଜାଣିନି ଆଉ ବିଷ ଖାଇଦେଲି ମୋର କିଛି ହେବ ନା। ତମେ ଜାଣ କି ନ ଜାଣ, ଅନା କି ଆଖି ବୁଝ, ସ୍ୱପ୍ନରେ ହଉ କି ଜାଗ୍ରତରେ ହଉ, ତୁମେ ଯଦି ବିଷକୁ ଭକ୍ଷଣ କରୁଛ ତାର ଫଳ ମିଳିବ। ଠିକ୍ ସେହିଭଳି ଭୁଜବଳ ଜାଣିନଥିଲେ ମଧ୍ୟ ତା ହାତରୁ ପଡ଼ୁଥିବା ଏ ଯେଉଁ ବେଲପତ୍ର ଭଗବାନ ଶଙ୍କରଙ୍କର ସେ ଶିବଲିଙ୍ଗ ଉପରେ ଯେତେବେଳେ ପଡ଼ୁଛି, ବାରମ୍ବାର ବାରମ୍ବାର ପଡ଼ୁଛି, ସନତ କୁମାର କହୁଛନ୍ତି ଏହାର ଅନେକ ପୁଣ୍ୟ ସଞ୍ଚୟ ହେଇଛି। ଏବଂ ତାପରେ ସେ ବେଲ ସଂଗ୍ରହ କରି ରାତିରେ ଘରକୁ ଭୁଜବଳ ଫେରିଆସିଛି, ପରିବାରରେ ସବୁ ବିଶ୍ରାମ ନେଇଥିବା ପିଲାଛୁଆଙ୍କୁ ଉଠେଇଛି, ସ୍ତ୍ରୀଙ୍କୁ ଉଠେଇଛି, ବେଲ ଭାଙ୍ଗିକି ରାତିରେ ଖାଇଛନ୍ତି। ଏମିତି ଶ୍ରାବଣ ମାସରେ ଅନେକ ଦିନ ବର୍ଷା ରାତିରେ ଚୋରି କରିବା ପରେ ତାର ଦେହ ଭଲ ରହିନି, ଥଣ୍ଡା ହେଇଛି, କ୍ରମାନ୍ୱୟରେ ତାହା ବଢ଼ିକିରି ସନ୍ନିପାତ ହେଇଛି। ଯେତେବେଳେ ଭୁଜବଳ ଚୋରକୁ ସନ୍ନିପାତ ହେଇଛି, ଶୈବ ପୁରାଣରେ କଥା ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି, କହିଲେ ସନ୍ନିପାତ ହେଲା ପରେ ଭୁଜବଳ ତା ଜୀବନଯାକ ସବୁ ଦେଖିଛି, ତା ଜୀବନରେ କ'ଣ କ'ଣ ଘଟେଇଥିଲା, ଚଳଚ୍ଚିତ୍ର ଆଖି ଆଗରେ ଭାସିଲା ଭଳି ତା ଆଖି ଆଗରେ ଭାସି ଯାଉଛି, କେତେ ଲୋକଙ୍କର ପ୍ରାଣ ମୁଁ ନେଇଛି,
ଏ ଭୁଜରେ ମୋର ବଳ ଥିଲେ ମଧ୍ୟ ମୁଁ କାହାର ଉପକାର କରିନି, କାହାକୁ ସାହାଯ୍ୟ କରିନି, ଭୁଜବଳ ପ୍ରାଣ ତ୍ୟାଗ କରିଛି। ମିଶିଯାଏ ଯଥା ପ୍ରଭାତି ତାରା ରବି କିରଣେ, ମିଶିଗଲା ତଥା ଜୀବାତ୍ମା ପର ମାତ୍ମା ଚରଣେ। ଯେମିତିକା ସକାଳ ପାଇଲେ କୁଆଁ ତାରା ଆକାଶରେ ମିଶିଯାଏ, ଯେମିତିକା କୁଆଁ ତାରା ମିଶେ ଏବଂ ରାତିର ଘନଘୋର ଅନ୍ଧକାର ମିଳିଯାଏ ସୂର୍ଯ୍ୟଙ୍କର ଆଗମନୀରେ, ଠିକ୍ ସେହିପରି ତାର ଅନ୍ତିମ ସମୟ ପ୍ରାଣ ପ୍ରୟାଣ ସମୟ ଭଗବାନଙ୍କ ପାଦ ତଳେ ମିଶିଗଲା ବୋଲି ବର୍ଣ୍ଣନା ଅଛି। ମୁନିମାନେ ପଚାରିଲେ, ଆଜ୍ଞା କେମିତିକା ଏ ଫଳ ହେଲା? ନା ଫଳ ତ ସେଇଠି, ଯେତେବେଳେ ତାର ପ୍ରାଣ ଚାଲିଗଲା ଯମଦୂତମାନେ ଆସି ତା ପାଖରେ ପହଞ୍ଚିଲେ ଧରିକି ନେବା ପାଇଁ। କାଳ ବିକାଳ ଆଦି ଯମଦୂତ ଯେତେବେଳେ ପହଞ୍ଚିଛନ୍ତି, ସେପଟେ ଶିବଙ୍କର ରୁଦ୍ରଗଣ ଆସି ପହଞ୍ଚିଲେ, ପାଲିଙ୍କି ଧରିକି ପହଞ୍ଚିଛନ୍ତି। ଯମଦୂତ କହୁଛନ୍ତି, ଆମେ ନେବୁ ତାକୁ, ବାନ୍ଧିକି ଗୋତାରି ଗୋତାରି ତାକୁ ନେବୁ, ତା ବେକରେ ଦୌଡ଼ି ବାନ୍ଧି ରାଜଦାଣ୍ଡରେ ଗୋତାରି ଗୋତାରି ନେବୁ। ମହାକୁକର୍ମୀଟା ତା ଜୀବନରେ ଟିକିଏ ଭଲ କାମ ବି କରିନି କେତେବେଳେ, ଯେତେବେଳେ ଦେଖିବ ନିଜ ସ୍ୱାର୍ଥ ପାଇଁ ଅନେକ ଜୀବକୁ ହତ୍ୟା କରିଛି, କରଧନ ଲୁଣ୍ଠନ କରିଛି, ବହୁତ ପାପ କରିଛି, ତା ପାପ ପୃଷ୍ଠା ସେ ଯେତେ ହେଇଛି ସେ ନିଜେ ବି ତାକୁ ବୋହିପାରିବନି, ତେଣୁ ତାକୁ ଆମେ ବାନ୍ଧିକିରି ଗୋତାରି ନେବୁ। ରୁଦ୍ରଗଣ କହିଲେ, ନୁହଁ, ଆମକୁ ଶିବପୁରରୁ କୈଳାସରୁ ଯେତିକି ଖବର ଅଛି ଇଏ ପାଲିଙ୍କିରେ ସେ ବସିକିରି ଯିବ। ଇଏ ଦୁଇ ଦଳ ଭିତରେ ଯେତେବେଳେ ପାଟିତୁଣ୍ଡ ହେଲା, ତା ଭିତରୁ କଥା ବାହାରିଲା, ନାହିଁ ଆମ ଭିତରୁ କିଛି କିଛି ଲୋକ ରହନ୍ତୁ, ଜଣେ ଜଣେ ଯାଆନ୍ତୁ ବୁଝିକି ଆସନ୍ତୁ। ଯମପୁରକୁ ଯମଦୂତ ଜଣେ ଗଲେ, ଶିବପୁରଙ୍କୁ ଶିବଦୂତ ଗଲେ, କହିଲେ ଆଜ୍ଞା ଆମେ ଯାଇଥିଲୁ ସେଠିକି, କ'ଣ ତାଙ୍କ ଦଳ ଲୋକ ସବୁ ଅଛନ୍ତି? ଯମପୁରରେ ପଢ଼ା ହେଲା ପାଞ୍ଜି, ଦେଖିଲା ବେଳକୁ ତାର ସବୁ ପାପ ବାହାରୁଛି, ଖାତାପତ୍ର ଧରିକି ପଳେଇ ଆସିଲେ ଚିତ୍ରକୂଟ, ଚିତ୍ରଗୁପ୍ତ ପଳେଇ ଆସିଲେ ଖାତା ଧରିକିରି। ଯେତେବେଳେ ପହଞ୍ଚିଲେ ତା ଦରବାର ପାଖରେ ଶିବଙ୍କ ଦୂତଙ୍କ ପାଖରେ, ପଢ଼ାଗଲା ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଦେଖାଗଲା, କ'ଣ ହେଇଛି ନା ଅନେକ ସେ ପାପ କରିଛି, କିନ୍ତୁ ଏମାନେ କହିଲେ, ଶୁଣ, ସେ ଯେତେ ପାପ କରୁଛି କରୁ, ତା ପାପ ଗୁଡ଼ାକ ହେଉଛି ତୁଳାର ପାହାଡ଼, ତୁଳା ପାହାଡ଼କୁ ଯଦି ଟିକିଏ ଡିଆସିଲି ମାରି ଦିଆଯିବ, ଅଗ୍ନି ସଂଯୋଗ କରି ଦିଆଯିବ, ତାହେଲେ ସେ ତୁଳା ପାହାଡ଼ ପର୍ବତ ପ୍ରମାଣ ତୁଳା କିଛି ବି ରହିବନି, ସବୁ ଜଳିଯିବ, ଭସ୍ମ ହେଇଯିବ। ତେଣୁ ଇଏ କାର୍ପାସ ଗିରିଶ ବୃଜିନ ତାର, କାର୍ପାସ ଗିରିଶ ବୃଜିନ ତାର, ବୃଜିନ ମାନେ ହେଲା ପାପ, କାର୍ପାସ ମାନେ ହେଲା କପା, କପାର ଗିରି ଭଳିଆ ତାର ବୃଜିନ, କାର୍ପାସ ଗିରିଶ ବୃଜିନ ତାର, ଶିବ ମହିମା ଯେ ଅଗ୍ନି ପ୍ରକାର, ଶିବ ମହିମା ଯେ ଅଗ୍ନି ପ୍ରକାର, କହିଲେ ଶିବଙ୍କର ମହିମା ହେଉଛି ଅଗ୍ନି, ସବୁ ପାପକୁ ପୋଡ଼ି ଦେଇଛି। ଏ ଯେଉଁ ତିନି ସାକିଆ ବେଲପତ୍ର, ମଝି ହେଉଛନ୍ତି ଶିବ, ବାମ ପଟ ହେଉଛନ୍ତି ବ୍ରହ୍ମା, ଡାହାଣ ପଟ ହେଉଛନ୍ତି ବିଷ୍ଣୁ, ତାକୁ ସିଏ ଦେଇକିରି ଶିବଙ୍କ ଲିଙ୍ଗରେ ପକେଇଛି, ତେଣୁ ଯେତେ ପାପ ଥିଲା ତାର ସବୁ ପଡ଼ିଯାଇଛି। ତେଣୁ ଏ ଶିବ ଲୋକକୁ ଯିବ ହିଁ ଯିବ, ଭୁଜବଳ ଚୋରକୁ ଭଗବାନ ଶଙ୍କର ଉଦ୍ଧାର କଲେ ଏବଂ ଶିବ ଲୋକରେ ସ୍ଥାନ ଦେଲେ। ଆପଣମାନେ କଥା ଶୁଣୁଥିବାରୁ, ସମସ୍ତେ ଅନୁଗୃହୀତ କରିଥିବାରୁ ଭଗବାନ ଶଙ୍କର ସମସ୍ତଙ୍କୁ କୃପା କରନ୍ତୁ ଏବଂ ଶାନ୍ତି ସୁଖ ଆନନ୍ଦ ପ୍ରଦାନ କରନ୍ତୁ। ଓଂ ନମଃ ଶିବାୟ, ଓଂ ନମଃ ଶିବାୟ, ଓଂ ନମଃ ଶିବାୟ।